ଷ୍ଟୁଡେଣ୍ଟସ୍, ଆମେ ଆଜି ଓଡ଼ିଆ ବ୍ୟାକରଣର କ୍ରିୟାପଦ ବିଷୟରେ ପଢ଼ିବା। ପିଲାମାନେ, ତୁମେମାନେ କ୍ରିୟା କ'ଣ ଜାଣିଛ ନା? ସେଇ କ୍ରିୟା ବିଷୟରେ ମୁଁ କିଛି ଆଜି ଜଣେଇବି। ଆମେ ଜାଣିଛେ ପଦ ହେଉଛି ପାଞ୍ଚ ପ୍ରକାରର। ଏଇ ପାଞ୍ଚ ପ୍ରକାରର ପଦରୁ କ୍ରିୟାପଦ ଅନ୍ୟତମ। ତଳ ବାକ୍ୟ ଗୁଡ଼ିକରୁ କେତୋଟି କ୍ରିୟାର ଉଦାହରଣ ଦେଖ। ପ୍ରଥମ ବାକ୍ୟରେ ରହିଛି, ଗାୟତ୍ରୀ ଗୀତ ଗାଉଛି। ଦ୍ୱିତୀୟ ବାକ୍ୟରେ ଅଛି, ପବିତ୍ର ପୁରାଣ ପଢ଼ୁଥିଲା। ତୃତୀୟ ବାକ୍ୟରେ ଅଛି, ଗୋବିନ୍ଦ ପଡ଼ିଆରେ ଖେଳିବ। କଳା ଅକ୍ଷରରେ ଗାଉଛି, ପଢ଼ୁଥିଲା, ଖେଳିବ, ଏଗୁଡ଼ିକ କ'ଣ କିରେ? ନା, ଏଗୁଡ଼ିକ ହେଉଛି କ୍ରିୟାପଦ। ଗାଉଛିରୁ ଗାଇବା, ପଢ଼ୁଥିଲାରୁ ପଢ଼ିବା ଓ ଖେଳିବାରୁ ଖେଳିବା କାର୍ଯ୍ୟର ସୂଚନା ମିଳୁଛି। କାମ କରିବାର ସୂଚନା ହେଉଛି କ୍ରିୟା। ଅତଏବ କାର୍ଯ୍ୟସୂଚକ ପଦ ହେଉଛି କ୍ରିୟା। ଅର୍ଥାତ୍ ବାକ୍ୟରେ ବ୍ୟବହୃତ ଯେଉଁ ପଦରୁ କୌଣସି କାର୍ଯ୍ୟର ସୂଚନା ମିଳେ, ତାହା କ୍ରିୟାପଦ, ତାହା ହେଉଛି କ୍ରିୟାପଦ। ପିଲାମାନେ, ଜାଣିଲ କ୍ରିୟାପଦ କ'ଣ? ଭୋଜନ, ପଠନ, ଗମନ, ଯିବା, ଖେଳିବା, ଲେଖିବା, ହସ, କାନ୍ଦ ପ୍ରଭୃତି ପଦଗୁଡ଼ିକରୁ ମଧ୍ୟ କାର୍ଯ୍ୟର ସୂଚନା ମିଳୁଛି। ତେବେ ଏଗୁଡ଼ିକ କ୍ରିୟାପଦ ନୁହେଁ, କ୍ରିୟାବାଚକ ବିଶେଷ୍ୟ। ତାହେଲେ କ୍ରିୟାପଦ କ'ଣ, କ୍ରିୟାବାଚକ ବିଶେଷ୍ୟ କ'ଣ ଜାଣିଲ ନା? କ୍ରିୟାବାଚକ ବିଶେଷ୍ୟ ସମ୍ବନ୍ଧରେ ପୂର୍ବରୁ ଆମେ ପଢ଼ା ହେଇଛି। କ୍ରିୟାବାଚକ ବିଶେଷ୍ୟ ଓ କ୍ରିୟାପଦ ମଧ୍ୟରେ ପାର୍ଥକ୍ୟ ରହିଛି। କ'ଣ ନା, ଶିଶୁ ହସୁଛି। ଦୁଇରେ ହେଉଛି ହସିବା। ହସ ଆନନ୍ଦ ଆଉ ନିରୋଗତାର ପ୍ରତୀକ। ପ୍ରଥମ ବାକ୍ୟରେ ହସୁଛି ହେଉଛି କ୍ରିୟାପଦ। ଏଥିରୁ ଉଛିକୁ ବାଦ ଦେଲେ ରହିବ ହସ୍। ଆଉ କୌଣସି ପ୍ରକାରେ ହସ୍କୁ ପରିବର୍ତ୍ତନ କରାଯାଇପାରିବ ନାହିଁ। ଏଣୁ ହସ୍ ହେଉଛି ହସୁଛି କ୍ରିୟାର ମୂଳପିଣ୍ଡ ବା ମୂଳ ଉତ୍ସ ବା ମୂଳ ରୂପ। କ୍ରିୟାର ମୂଳପିଣ୍ଡକୁ ଧାତୁ କୁହାଯାଏ। ପିଲାମାନେ, କ୍ରିୟାର ମୂଳପିଣ୍ଡକୁ କ'ଣ କୁହାଯାଏ? ନା, ଧାତୁ। ଧାତୁରେ ପ୍ରତ୍ୟୟ ବା ଧାତୁ ବିଭକ୍ତି ବା କ୍ରିୟା ବିଭକ୍ତି ଯୁକ୍ତ ହେଲେ ତାହା କ୍ରିୟାପଦରେ ପରିଣତ ହୋଇଥାଏ। ଏବେ ଜାଣିଲ କ୍ରିୟାପଦ କେମିତି ପରିଣତ ହେଉଛି କ୍ରିୟାପଦରେ? ହସୁଛି କ୍ରିୟାରୁ ପୁଣି ବର୍ତ୍ତମାନ କାଳ, ତୃତୀୟ ପୁରୁଷ ଓ ଏକ ବଚନର ଧାରଣା ଜନ୍ମୁଛି। ଦ୍ୱିତୀୟ ବାକ୍ୟରେ ଥିବା ହସିବା ବା ହସରୁ ଏସବୁର ଧାରଣା ଜନ୍ମ ନାହିଁ। ଏଣୁ କାଳ, ପୁରୁଷ, ବଚନର ସୂଚନା ପ୍ରଦାନ କରୁଥିବା ପଦକୁ ହିଁ କ୍ରିୟାପଦ କୁହାଯାଏ। ଜାଣିପାରିଲ? ଅନ୍ୟ ପ୍ରକାରେ କହିଲେ ଧାତୁର ପ୍ରୟୋଗାତ୍ମକ ରୂପ ହେଉଛି କ୍ରିୟା। ତାହେଲେ ଧାତୁର ପ୍ରୟୋଗାତ୍ମକ ରୂପ ହେଉଛି କ'ଣ? ନା, କ୍ରିୟା। ଧାତୁର ଶ୍ରେଣୀ ବିଭାଗ। କ୍ରିୟାର ବିଭକ୍ତି ବିହୀନ ବା ପ୍ରତ୍ୟୟ ଶୂନ୍ୟ ରୂପକୁ ଧାତୁ କୁହାଯାଏ। ଏହି ଧାତୁ ହେଉଛି କ୍ରିୟାର ମୂଳ ଉତ୍ସ ବା ମୂଳ ପିଣ୍ଡ। ଉତ୍ପତ୍ତି ଦୃଷ୍ଟିରୁ ଓଡ଼ିଆ ଧାତୁକୁ ଦୁଇ ଶ୍ରେଣୀରେ ବିଭକ୍ତ କରାଯାଏ। ଗୋଟିଏ ହେଉଛି ମୌଳିକ ବା ପ୍ରାଥମିକ ଧାତୁ, ଆଉ ଗୋଟିଏ ହେଉଛି ବୈକୃତିକ ବା ବ୍ୟୁତ୍ପନ୍ନ ଧାତୁ। ମୁଖ୍ୟତଃ ମୌଳିକ ଧାତୁର ତିନୋଟି ଶ୍ରେଣୀ ରହିଛି, ଯଥା ତତ୍ସମ, ତଦ୍ଭବ ଆଉ ଦେଶଜ। କେହି କେହି ବୈଦେଶିକ ଧାତୁକୁ ମୌଳିକ ଧାତୁର ଅନ୍ତର୍ଭୁକ୍ତ କରି ଚାରୋଟି ଶ୍ରେଣୀ କରିଥାନ୍ତି। ବୈକୃତିକ ବା ବ୍ୟୁତ୍ପନ୍ନ ଧାତୁକୁ ଦୁଇ ଭାଗରେ ବିଭକ୍ତ କରାଯାଏ। କ'ଣ ସେ? ନା, ପ୍ରୟୋଜକ ବା ପ୍ରେରଣାର୍ଥକ ଧାତୁ, ଆଉ ଗୋଟିଏ ହେଲା ନାମ ଧାତୁ। ମୌଳିକ ଧାତୁର ଶ୍ରେଣୀ ବିଭାଗ। ତତ୍ସମ ଧାତୁ। ସଂସ୍କୃତ ଧାତୁକୁ ତତ୍ସମ ଧାତୁ କହନ୍ତି। ତାର ପିଲାମାନେ, ସଂସ୍କୃତ ଧାତୁକୁ କେଉଁ ଧାତୁ କୁହାଯାଏ? ତତ୍ସମ। ଆମ ଓଡ଼ିଆ ଭାଷାରେ ସଂସ୍କୃତ ଭାଷାରେ କେତେକ ଧାତୁ ଅପରିବର୍ତ୍ତିତ ଭାବରେ ବ୍ୟବହୃତ ହେଉଛନ୍ତି। ସେଗୁଡ଼ିକ ମଧ୍ୟରୁ କେତେକଙ୍କର ଅର୍ଥ ସହ ଏକ ତାଲିକା ଦିଆଯାଇଛି। ଅର୍ଚ୍ଚ ପୂଜା କରିବା, ଗର୍ଜ ଗର୍ଜିବା, ଖେଳ ଖେଳିବା, ପାଳ ପାଳିବା, ରଚ ରଚିବା, ଯା ଯିବା, ଲୁଣ୍ଠ ଲୁଟିବା, ରଟ୍ ରଚିବା, ଏହିପରି। ତଦ୍ଭବ ଧାତୁ କ'ଣ ନା, ଯେଉଁ ଧାତୁ ଗୁଡ଼ିକ ସଂସ୍କୃତ ଧାତୁରୁ ପରିବର୍ତ୍ତିତ ଅବସ୍ଥାରେ ଆସି ଓଡ଼ିଆ ଭାଷାରେ ବ୍ୟବହୃତ ହେଉଅଛନ୍ତି। ଯେଉଁ ଧାତୁ ଗୁଡ଼ିକ ସଂସ୍କୃତ ଧାତୁରୁ ପରିବର୍ତ୍ତିତ ହେଇ ଆସି ଓଡ଼ିଆ ଧାତୁରେ, ଓଡ଼ିଆ ଭାଷାରେ ବ୍ୟବହୃତ ହେଉଅଛି, ସେଗୁଡ଼ିକୁ କ'ଣ କୁହାଯାଉଛି ନା ତଦ୍ଭବ ଧାତୁ। ତାହେଲେ ତଦ୍ଭବ କ'ଣ ନା, ସଂସ୍କୃତରେ ଆମେ କଥ୍ କହ କହିବା, କ୍ରି କିଣ୍ କିଣିବା, କୁର୍ଦ କୁଦ୍ କୁଦିବା, ଖାଦ୍ ଖା ଖାଇବା, ଏଇଭଳି ଅନେକ ଅଛି। ତମେମାନେ ତାକୁ ମନ ଦେଇ ପଢ଼ିବ ଆଉ ମନେ ରଖିବ। ସଂସ୍କୃତ ତଦ୍ଭବ ଅର୍ଥ କ'ଣ ନା ଭୁଞ୍ଜ, ଭୁଞ୍ଜ, ଭୁଞ୍ଜିବା, ଏଇଭଳି ଅନେକ ଅଛି। ଦେଶଜ ଧାତୁ କ'ଣ? ଯେଉଁ ଧାତୁମାନଙ୍କର ସଂସ୍କୃତ ଧାତୁମାନଙ୍କ ସହିତ ପ୍ରତ୍ୟକ୍ଷ ବା ପରୋକ୍ଷ ସମ୍ପର୍କ ଥିବାର ବିଷୟ ସ୍ଥିରୀକୃତ ହୋଇନାହିଁ, ସେଗୁଡ଼ିକୁ ଦେଶଜ ଧାତୁ କୁହାଯାଏ। ଦେଶଜ ଧାତୁଗୁଡ଼ିକ ମଧ୍ୟ ବିଭିନ୍ନ ପ୍ରାଦେଶିକ ଭାଷାରୁ ଆସି ଓଡ଼ିଆ ଭାଷାରେ ମିଶିଥାଇ ପାରନ୍ତି କିମ୍ବା ଜନସାଧାରଣଙ୍କ ମୁଖରୁ ଏଗୁଡ଼ିକର ସୃଷ୍ଟି ହୋଇଥାଇପାରେ। ଏ ଯାଏଁ ଏମାନଙ୍କର ମୌଳିକତା ନିର୍ଣ୍ଣିତ ହୋଇନାହିଁ। ତେଣୁ ଧାତୁ ହେଉଛି କ'ଣ? ଅଟକ ଅଟକିବା, ଆଉଜ ଆଉଜିବା, ଆଉଟ ଆଉଟିବା, ଆକଟ ଆକଟିବା, ଏଇଭଳି ଅନେକ ଅଛି। ଦେଶଜ ଧାତୁର କ୍ରିୟା ଭାବରେ ବ୍ୟବହାର: ଛାଣ, ମା ପାମ୍ପଡ଼ ଛାଣୁଛନ୍ତି। ଭେଟ, ଦେବ ବାଟରେ ବିଭୁକୁ ଭେଟିଲା। ଖୁମ୍ପ, ପାରା ଚାଉଳ ଖୁମ୍ପୁଛି। ହଣ୍ଟାଳ, ବାଘ ବଣରେ ହଣ୍ଟାଳୁଛି। ବାହୁଡ଼, ଗୋରୁଗୋଠ ଘରକୁ ବାହୁଡ଼ିଲେ। ହଁ, ଆଜି ପାଇଁ ଏତିକି ଆମେ ରଖୁଛେ। ପୁଣି ପର ସେକ୍ସନରେ ପାଠ ପଢ଼େଇବା। ମୁଁ ଯେତିକି ପଢ଼େଇଲି, ସେତିକ ତୁମେ ବାରମ୍ବାର ରିଭାଇଜ୍ କର, ନୋଟ୍ କର। ନିଶ୍ଚିନ୍ତ ଭାବରେ କାମରେ ଲାଗିବ, ମନେ ରହିବ। Thank you.